मेघमाଳରେ शीघ्र आगमन करुथिबा आम्भମାନଙ୍କ प्रभु ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ଏହି ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ ଶୁଭେଚ୍ଛା ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ ଜ୍ଞାପନ କରୁଅଛି। ପରମେଶ୍ୱର ଆପଣ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଏହି ନୂତନ ବର୍ଷ ଆପଣମାନଙ୍କ ପାଇଁ ଏକ ମଙ୍ଗଳର ବର୍ଷ ହେଉ, ଆଶୀର୍ବାଦର ବର୍ଷ ହେଉ। ଏହି ନୂତନ ବର୍ଷରେ ପରମେଶ୍ୱର ଆପଣଙ୍କ ସହିତ ରୁହନ୍ତୁ, ଆପଣ ମଧ୍ୟ ପ୍ରଭୁରେ ଲାଗି ରୁହନ୍ତୁ। ଏହି ନୂତନ ବର୍ଷ ଆମ ସମସ୍ତଙ୍କ ପାଇଁ ତାହାଙ୍କର ଗୌରବମୟ ଆଗମନ ନିମନ୍ତେ ପ୍ରସ୍ତୁତ ହେବାର ବର୍ଷ ହେଉ, ଏହା ମୋର ପ୍ରାର୍ଥନା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦେଖୁ ଦେଖୁ ଆମେ ପୁରାତନ ବର୍ଷକୁ ଅତିକ୍ରମ କରି ନୂତନ ବର୍ଷରେ ପଦାର୍ପଣ କରିଛୁ। ଗତ ବର୍ଷ ସାରା ସ୍ୱର୍ଗର ପରମେଶ୍ୱର ଆଶ୍ଚର୍ଯ୍ୟ ଭାବରେ ସେ ଆମମାନଙ୍କର ଯତ୍ନ ନେଇଛନ୍ତି। ଆମ ଜୀବନରେ ରୋଗ ଆସିଲା, ସମସ୍ୟା ଆସିଲା, ଅନେକ ଅଭାବ ଦେଇଗଲୁ, ନିନ୍ଦା ତାଳନା ଦେଇଗଲୁ। ସେହି ସମୟରେ ଆମକୁ ଅନେକ ଅଣଦେଖା କଲେ, ଅନେକ ଲୋକ ଆମକୁ ପରିତ୍ୟାଗ କଲେ, ମାତ୍ର ସ୍ୱର୍ଗର ପରମେଶ୍ୱର ସେ ଆମକୁ ଅଣଦେଖା କଲେ ନାହିଁ, ଆମ ସହିତ ରହିଲେ ଆଉ ଏପର୍ଯ୍ୟନ୍ତ ସେ ଆମମାନଙ୍କୁ କଢ଼େଇ ଆଣିଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ମୁଁ ହୃଦୟ ସହିତ ଧନ୍ୟବାଦ ଦିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ହେଉଛି ନୂଆ ବର୍ଷର ପ୍ରଥମ ଦିନ, ଆଜି ନୂତନ ବର୍ଷର ପ୍ରଥମ ଦିନ। ଏହିପରି ମୁହୂର୍ତ୍ତରେ ପ୍ରଭୁଙ୍କ ବାକ୍ୟରୁ ମୁଁ ଆଉ ଗୋଟିଏ ନୂଆ ପ୍ରସଙ୍ଗଟି ଅଳ୍ପ ସମୟ ରଖିବା ପାଇଁ ଚାହେଁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟରୁ କଥାବାର୍ତ୍ତା ହେବା, ସେହି ପ୍ରସଙ୍ଗର ଶୀର୍ଷକ ହେଲା ପ୍ରଥମ ଦିନର ପ୍ରଥମ ବିଷୟ। ଆଜିର ପ୍ରସଙ୍ଗ ହେଲା ପ୍ରଥମ ଦିନର ପ୍ରଥମ ବିଷୟ। ଏହି ନୂଆ ବର୍ଷର ପ୍ରଥମ ଦିନରେ ଆମେ ବାକ୍ୟରୁ ଚାରିଗୋଟି ପ୍ରଥମ ବିଷୟ ଧ୍ୟାନ କରିବା, ଯାହାକି ଆମକୁ ଏହି ନୂଆ ବର୍ଷ ପାଇଁ ଅତି ଆବଶ୍ୟକ ବିଷୟ ଅଟେ। ଆଉ ଏହି ଚାରିଗୋଟି ବିଷୟ ଯଦି ଆମେ ପ୍ରଥମରେ କରିବା, ତାହେଲେ ଆମ ଏହି ନୂଆ ବର୍ଷରେ ଆମ ଜୀବନରେ ଆମେ ଆଶୀର୍ବାଦ ପ୍ରାପ୍ତ ହେବା ଏବଂ ମଙ୍ଗଳର ଗୋଟିଏ ବର୍ଷ ଭାବରେ ଆମ ଜୀବନରେ ଆମେ ଅନୁଭବ କରିବା। ପ୍ରିୟମାନେ, ପ୍ରଥମ ବିଷୟ ଆପଣ ଦେଖିବେ ହିତ ଉପଦେଶ 1 ଅଧ୍ୟାୟ 7 ପଦ ଏ ପ୍ରକାର ଲେଖାଯାଏ, ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ, ମାତ୍ର ନିର୍ବୋଧ ଲୋକେ ଜ୍ଞାନ ଓ ଉପଦେଶକୁ ତୁଚ୍ଛବୋଧ କରନ୍ତି। ପ୍ରିୟମାନେ, ଏହି ସ୍ଥାନରେ ଆମେ ଦେଖୁଛୁ ଯେ ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ। ପରମେଶ୍ୱରଙ୍କୁ ଭୟ କରିବାଟା ଗୋଟେ ଖ୍ରୀଷ୍ଟିଆନ ଜୀବନର ପ୍ରଥମ ବିଷୟ ଅଟେ। ପ୍ରିୟମାନେ, ଏହି ନୂତନ ବର୍ଷରେ ଆମେ ଯେତେବେଳେ ପଦାର୍ପଣ କରିଛୁ, ଏହି ନୂତନ ବର୍ଷରେ ଆମେ ଚେଷ୍ଟା କରିବା ଆବଶ୍ୟକ ରହିଛି ଯେ ପ୍ରଥମରେ ମୁଁ ପରମେଶ୍ୱରଙ୍କୁ ଭୟ କରିବି। ପ୍ରଭୁଙ୍କୁ ଭୟ କରିବାଟା ହେଉଛି ଖ୍ରୀଷ୍ଟିଆନ ଜୀବନର ପ୍ରଥମ ବିଷୟ ଅଟେ। ପ୍ରିୟମାନେ, ଆଜି ଖ୍ରୀଷ୍ଟିଆନ ସମାଜରେ ଦେଖିବେ ଅନେକଙ୍କ ଠାରୁ ପ୍ରଭୁଙ୍କ ପ୍ରତି ଭୟ ଧୀରେ ଧୀରେ କମି ଯାଉଛି। ଆଜି ଲୋକ ଭୟ ରହିଛି, ରୋଗର ଭୟ ଅଛି, ଅଭାବର ଭୟ ଅଛି, ସମାଜର ଭୟ। ଏହି ସବୁ ଭୟ ଗୁଡ଼ିକ ଆଜି ଅନେକ ଭାଇ ଭଉଣୀ ମାନଙ୍କ ଜୀବନରେ ପ୍ରବେଶ କରିଛି। ମାତ୍ର ଦୁଃଖର ବିଷୟ, ଆଜି ପ୍ରଭୁଙ୍କ ପ୍ରତି ସେମାନଙ୍କର ଭୟ ନାହିଁ। ଯଦି ଆପଣ ଦେଖିବେ ଅନେକ ଭାଇ ଭଉଣୀ ମାନେ ଯେତେବେଳେ ସେମାନେ କୌଣସି ରାଜନେତାକୁ ସାକ୍ଷାତ କରିବା ପାଇଁ ଯାଆନ୍ତି, ଏ ପ୍ରକାର କି ଜିଲ୍ଲାପାଳ କିମ୍ବା କଲେଜର ପ୍ରିନ୍ସିପାଲ, ସେହି ସମୟରେ ସେମାନେ ମୋବାଇଲକୁ ସାଇଲେଣ୍ଟ କରି, ମୋବାଇଲକୁ ସୁଇଚ୍ ଅଫ୍ କରି ସେମାନେ ସାକ୍ଷାତ କରିବା ପାଇଁ ଯାଆନ୍ତି। ମାତ୍ର ମୁଁ ଅନେକ ଭାଇ ଭଉଣୀ ମାନଙ୍କୁ ଦେଖିଛି, ସେମାନେ ଚର୍ଚ୍ଚରେ ବସି ଫୋନ ରିସିଭ କରି କଥା ହୁଅନ୍ତି, ଚର୍ଚ୍ଚରେ ବସି ସେମାନେ ମୋବାଇଲରେ ଗେମ୍ ଖେଳନ୍ତି। କାହିଁକି ଏ ପ୍ରକାର ହେଉଛି? କାରଣ ସେମାନେ ପ୍ରଭୁଙ୍କୁ ଭୟ କରନ୍ତି ନାହିଁ। ପ୍ରିୟମାନେ, ଏହି ନୂଆ ବର୍ଷରେ ଆମେ ପରମେଶ୍ୱରଙ୍କୁ ଭୟ କରିବାଟା ହେଉଛି ପ୍ରଥମ ବିଷୟ। ପ୍ରଭୁ ଆମମାନଙ୍କୁ ତାଙ୍କ ବାକ୍ୟ ଦ୍ୱାରା ସେ କଥା ହେଉଛନ୍ତି, ଏହି ନୂତନ ବର୍ଷରେ ଆମେ ପ୍ରଥମ କାମ କରିବା, ସେହି କାମ ହେଲା ଆମର ପ୍ରଭୁଙ୍କୁ ଆମେ ଭୟ କରିବା। ଯଦି ଗୀତ ସଂଗୀତା 34 ଅଧ୍ୟାୟ 7 ପଦ ପଢିବେ, ଲେଖାଯାଏ, ଯେଉଁମାନେ ସଦା ପ୍ରଭୁଙ୍କୁ ଭୟ କରନ୍ତି ପରମେଶ୍ୱର ତାଙ୍କର ଦୂତମାନଙ୍କୁ ପଠାଇ ସେ ଆଗରେ ଆଉ ପଛରେ ସେ କଣ କରନ୍ତି? ସୁରକ୍ଷା ପ୍ରଦାନ କରନ୍ତି, ଉଦ୍ଧାର କରନ୍ତି। ପ୍ରିୟମାନେ, ପରମେଶ୍ୱର ଆମ ସହିତ ରୁହନ୍ତୁ, ଆମକୁ ସୁରକ୍ଷା ଦିଅନ୍ତୁ, ଏହା ଯଦି ଆମେ ପ୍ରାର୍ଥନା କରୁଛୁ, ଏହା ଯଦି ଆମ ମନ ମଧ୍ୟରେ ଇଚ୍ଛା ଅଛି, ତାହେଲେ ପ୍ରଥମ କାମ ଆମେ କରିବା, ଆମର ପ୍ରଭୁଙ୍କୁ ଆମେ ଭୟ କରିବା। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଦ୍ୱିତୀୟ ପ୍ରଥମ ବିଷୟ ଯାହା ଏହି ନୂତନ ବର୍ଷରେ ଆମ ପାଇଁ ଅତି ଆବଶ୍ୟକ ଅଟେ, ତାହା ଆପଣମାନେ ପାଇପାରିବେ ମାଥ୍ୟୁ ଲିଖିତ ସୁସମାଚାର 5 ଅଧ୍ୟାୟ। ମାଥ୍ୟୁ ଲିଖିତ ସୁସମାଚାର 5 ଅଧ୍ୟାୟ 23 ଆଉ 24 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କ ପାର୍ବତ୍ୟ ଉପଦେଶରେ ଏହା କହିଲେ, ଅତଏବ ଯଦି ବେଦୀ ନିକଟକୁ ତୁମ୍ଭେ ନିଜର ନୈବେଦ୍ୟ ଆଣୁଥିବା ସମୟରେ
ତୁମ୍ଭ ବିରୁଦ୍ଧରେ ତୁମ୍ଭ ଭାଇର କୌଣସି କଥା ଅଛି ବୋଲି ସେଠାରେ ତୁମ୍ଭର ମନେ ପଡେ, ତାହେଲେ ସେହି ସ୍ଥାନରେ ବେଦୀ ସମ୍ମୁଖରେ ତୁମର ନୈବେଦ୍ୟ ଥୋଇ ଦେଇ ଚାଲିଯାଅ। ଆଗେ ନିଜ ଭାଇ ସଙ୍ଗରେ ମିଳିତ ହୁଅ, ଆଉ ତାହାପରେ ଆସି ତୁମ୍ଭର ନୈବେଦ୍ୟ ଉତ୍ସର୍ଗ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ନୂତନ ବର୍ଷରେ ଦ୍ୱିତୀୟ ପ୍ରଥମ ବିଷୟ ଆମେ ଯାହା କରିବା କଥା ତାହା ହେଉଛି ଭାଇ ସହିତ ଭଲ ସମ୍ପର୍କ। ସ୍ତ୍ରୀ ସହିତ, ସ୍ୱାମୀ ସହିତ, ଶାଶୁ ସହିତ, ବୋହୂ ସହିତ ପ୍ରଥମରେ ଭଲ ସମ୍ପର୍କ ଆମେ ସ୍ଥାପନ କରିବା। ଦ୍ୱିତୀୟରେ ଆମେ ପ୍ରଭୁଙ୍କର ଆରାଧନା କରିବା। ଦ୍ୱିତୀୟରେ ଆମେ ତାହାଙ୍କର ଗୀତ ଗାୟନ କରିବା, ତାହାଙ୍କର ସେବା କରିବା, ତାହାଙ୍କର ପରିଚର୍ଚ୍ଚା କରିବା। ଏଇଟା ହେଉଛି ଦ୍ୱିତୀୟ ବିଷୟ। ମାତ୍ର ପ୍ରଥମ ବିଷୟ କଣ? ଆମେ ଆମ ଶତ୍ରୁ ସହିତ ଆମେ ମିଳିତ ହେବା, ଶତ୍ରୁକୁ କ୍ଷମା ଦେବା। ଏଇଟା ହେଉଛି ପ୍ରଥମ ବିଷୟ। ଆଜି ଅନେକ ଭାଇ ଭଉଣୀ ମାନେ ପରସ୍ପରକୁ ଗ୍ରହଣ ନ କରି, ପରସ୍ପରକୁ କ୍ଷମା ନ ଦେଇ ସେମାନେ ମଣ୍ଡଳୀ ଯାଆନ୍ତି, ଦାନ ଦିଅନ୍ତି, ପ୍ରଭୁଙ୍କର ସେବା ଆରାଧନା କରନ୍ତି। ଏଇ ସବୁ ବିଷୟ ପରମେଶ୍ୱରଙ୍କର ବାକ୍ୟ ଆଧାରିତ ନୁହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଆମକୁ ଏହି ନୂତନ ବର୍ଷରେ ଯେଉଁ ପ୍ରଥମ ବିଷୟ ଆମେ କରିବା କଥା ତାହା ହେଉଛି ଆମର ଶତ୍ରୁକୁ ଆମେ କ୍ଷମା ଦେବା। ଆମର ପରମେଶ୍ୱର କ୍ଷମା ଦିଅ ବୋଲି ସେ ଶିଖାଇଲେ ନାହିଁ, ସେ ଶତ୍ରୁକୁ କ୍ଷମା କଲେ। କ୍ରୁଶରେ ସେ କହିଲେ, ପିତା ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ତାହା ସେମାନେ ଜାଣନ୍ତି ନାହିଁ। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ପ୍ରିୟମାନେ, ଆମେ ଏହି ନୂଆ ବର୍ଷରେ ଯେଉଁ ଦ୍ୱିତୀୟ ପ୍ରଥମ ବିଷୟ ଆମେ କରିବା ତାହା ହେଉଛି ଆମର ଶତ୍ରୁକୁ ଆମେ କ୍ଷମା ଦେବା, ପରସ୍ପର ପ୍ରତି ଆମମାନଙ୍କ ସମ୍ପର୍କକୁ ଠିକ କରିବା, ତାପରେ ଆମେ ମଣ୍ଡଳୀ ସହଭାଗିତାରେ ଲାଗି ରହିବା। ତୃତୀୟ ପ୍ରଥମ ବିଷୟ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ, ସେହି ମାଥ୍ୟୁ ଲିଖିତ ସୁସମାଚାର 6 ଅଧ୍ୟାୟ ଆପଣ ପଢିବେ 33 ପଦ ଲେଖାଯାଏ, କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତାକୁ ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। ପ୍ରିୟମାନେ, ଆପଣ ଦେଖିବେ ଆଜି ଖ୍ରୀଷ୍ଟିଆନ ସମାଜ ଆଶୀର୍ବାଦ ପଛରେ ଧାଉଁଛି, ଆଶୀର୍ବାଦ କର୍ତ୍ତାଙ୍କୁ ଭୁଲି ଯାଇ ଆଶୀର୍ବାଦ ପଛରେ ଧାଉଁଛି। ଏହି ନୂଆ ବର୍ଷରେ ଆମେ ଯଦି କାହାକୁ ଖୋଜିବାର ଅଛି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମକୁ ଏଇ ପ୍ରକାର ଗୋଟେ ପ୍ରଥମ କାମ କରିବା ଯେ ଆମେ ଆମର ପରମେଶ୍ୱରଙ୍କୁ ପ୍ରଥମରେ ଖୋଜିବା। ଲେଖାଯାଏ, ପ୍ରଥମରେ ତାହାଙ୍କ ରାଜ୍ୟ ଆଉ ଧାର୍ମିକତାକୁ ଅନ୍ୱେଷଣ କର। ପ୍ରିୟମାନେ, ଆମ ଜୀବନ ଯେତେବେଳେ ରୋଗ ଆସେ ଆମେ ପ୍ରଭୁଙ୍କୁ ଖୋଜିବା। ଯେତେବେଳେ ଆମେ ଦୁଃଖ ଦେଇଯିବୁ ପ୍ରଭୁଙ୍କୁ ଖୋଜିବା। ପ୍ରଥମରେ ଆମ ଜୀବନରେ କୌଣସି ଡକ୍ଟର ନ ଆସନ୍ତୁ, ପ୍ରଥମରେ ଆମ ଜୀବନରେ କୌଣସି ମେଡିକାଲ ଆମ୍ବୁଲାନ୍ସ ଆମ ଜୀବନରେ ନ ଆସୁ, ପ୍ରଥମରେ ଆମ ଜୀବନରେ ଆମର ପରମେଶ୍ୱରଙ୍କୁ ଆମେ ଗୌରବ ଦେବା। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ପ୍ରଥମରେ ତାହାଙ୍କ ରାଜ୍ୟ ଆଉ ଧାର୍ମିକତା। ଆମକୁ ଆଶୀର୍ବାଦ ପଛେ ଆମେ ଯିବା ନାହିଁ। ଏହି ନୂଆ ବର୍ଷରେ ଯିଏ ଆମକୁ ଆଶୀର୍ବାଦ କରନ୍ତି ସେଇ ଆଶୀର୍ବାଦ କର୍ତ୍ତାଙ୍କ ପଛରେ ଆମେ ଯଦି ଯିବା ତାହେଲେ ଆମେ କେବେ ମଧ୍ୟ ପଡିଯିବା ନାହିଁ, କେବେ ମଧ୍ୟ ଆମେ ବିଫଳ ହେବା ନାହିଁ, କେବେ ମଧ୍ୟ ଆମେ ଲଜ୍ଜିତ ହେବା ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୁଁ ଆପଣଙ୍କ ନିକଟରେ ଚତୁର୍ଥ ବିଷୟ ଆଉ ଶେଷ ବିଷୟ ରଖିବା ପାଇଁ ଚାହେଁ। ଆପଣ ମୋ ସହିତ ଆସିବେ, ଆଦି ପୁସ୍ତକ 4 ଅଧ୍ୟାୟକୁ ଆସିବେ। ଆଦି ପୁସ୍ତକ 4 ଅଧ୍ୟାୟ 4 ପଦରେ ଏ ପ୍ରକାର ଲେଖାଯାଏ, ଆଉ ହେବଲ ମଧ୍ୟ ନିଜର ପଲର ପ୍ରଥମ ଜାତ କେତେକ ପଶୁ ଓ ସେମାନଙ୍କ ମେଦ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲଙ୍କୁ ଓ ତାଙ୍କର ନୈବେଦ୍ୟକୁ ଗ୍ରାହ୍ୟ କଲେ। ପ୍ରଭୁଙ୍କର ଗୌରବ ହଉ। ମୁଁ ଆପଣଙ୍କୁ ଏହି ଶେଷ ବିଷୟରେ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଏହି ନୂଆ ବର୍ଷର ଯେତେ ଆପଣ ଆୟ କରିବେ, ଇନକମ୍ କରିବେ, ଆପଣ ପ୍ରଥମ ବିଷୟ ପରମେଶ୍ୱରଙ୍କୁ ଦିଅନ୍ତୁ। ପ୍ରଥମ ଅଂଶଟି ପ୍ରଭୁଙ୍କ ନିମନ୍ତେ ଆପଣ ପୃଥକ କରନ୍ତୁ, ତାହେଲେ ଆପଣ ଆଶୀର୍ବାଦ ପ୍ରାପ୍ତ ହେବେ। ଆପଣ ଏହି ବର୍ଷରେ ଆପଣ ଉନ୍ନତ ହେବେ, ଆପଣଙ୍କ ଜୀବନରେ ମଙ୍ଗଳ ଆସିବ। ହେବଲ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ସେ ଦେଉଥିଲେ, ଆଉ ସେ କଣ କଲେ ଯେ ସେ ନିଜର ପଲର ପ୍ରଥମ ଜାତ କେତେକ ଛେଳି ମେଣ୍ଢାକୁ ସେ ଆଣି କଣ କଲେ, ପରମେଶ୍ୱରଙ୍କ ନିକଟରେ ସେ ଉତ୍ସର୍ଗ କଲେ। ଆଉ ପରମେଶ୍ୱର ହେବଲଙ୍କୁ ଗ୍ରହଣ କଲେ। ହେବଲ ଆଜି ଆମମାନଙ୍କ ମଧ୍ୟରେ ନାହାନ୍ତି, ମାତ୍ର ସେ ଆଜି ମଧ୍ୟ ସେ କଣ କରୁଛନ୍ତି, କଥା ହଉଛନ୍ତି। ଯଦି ଆପଣ ଏବ୍ରୀ ପୁସ୍ତକ ପଢିବେ, ସେଇ ସ୍ଥାନରେ ଏବ୍ରୀ ପୁସ୍ତକର ଲେଖକ ଲେଖୁଛନ୍ତି ଯେ ହେବଲ ଆମମାନଙ୍କ ମଧ୍ୟରେ ନାହାନ୍ତି, ମାତ୍ର ବିଶ୍ୱାସ ଦ୍ୱାରା ଆଜି ମଧ୍ୟ ସେ ଆମମାନଙ୍କ ସହିତ କଥା ହଉଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି ଆପଣ ପଢିବେ ହିତ ଉପଦେଶ 3 ଅଧ୍ୟାୟ 9 ଆଉ 10 ପଦରେ ଲେଖାଗଲା, ତୁମ୍ଭେ ଆପଣା ଧନରେ ଓ ସମସ୍ତ ଆୟର ପ୍ରଥମ ଫଳରେ ସଦାପ୍ରଭୁଙ୍କର ସମାଦାର କର, ତହିଁରେ ତୁମ୍ଭର ଭଣ୍ଡାର ବହୁ ଧନରେ ପରିପୂର୍ଣ୍ଣ ହେବ
ତୁମ୍ଭ କୁଣ୍ଡରେ ନୂତନ ଦ୍ରାକ୍ଷାରସ ଉଛୁଳି ପଡିବ। ପ୍ରଭୁଙ୍କର ଗୌରବ ହଉ, ପରମେଶ୍ୱର ମାନଙ୍କୁ ଅନୁଗ୍ରହ କରନ୍ତୁ ଏଇ ସବୁ ବାକ୍ୟକୁ ନିଜର କରିବା ପାଇଁ। ପ୍ରିୟମାନେ, ଏହି ନୂତନ ବର୍ଷରେ, ଏହି ନୂଆ ବର୍ଷରେ ପ୍ରଥମ ବିଷୟ ଆମେ କଣ କରିବା? ପରମେଶ୍ୱରଙ୍କୁ ଭୟ କରିବା। ଦ୍ୱିତୀୟରେ ଆମେ କଣ କରିବା? ନିଜ ଶତ୍ରୁଙ୍କୁ ଆମେ କ୍ଷମା ଦେବା। ପରସ୍ପର ପ୍ରତି ଆମର ସମଭାବକୁ ଆମେ ଠିକ କରିବା। ଆମର ମନମାଳିନତାକୁ ଦୂର କରି ଆମ ପରସ୍ପର ମଧ୍ୟରେ ଗୋଟେ ଭଲ ସମ୍ପର୍କ ସ୍ଥାପନ କଲା ପରେ, ମିଳିତ ହେଲା ପରେ ଆମେ ପ୍ରଭୁଙ୍କର ଆରାଧନା କରିବା ପାଇଁ ଯିବା। ତୃତୀୟ ବିଷୟ କଣ? ଯେ ପ୍ରଥମରେ ପରମେଶ୍ୱରଙ୍କୁ ଆମେ ଖୋଜିବା, ତାହାଙ୍କ ରାଜ୍ୟ ଆଉ ଧାର୍ମିକତାକୁ ଖୋଜିବା। ଚତୁର୍ଥରେ ଆମେ କଣ କରିବା? ଆମ ଇନକମର ପ୍ରଥମ ଅଂଶ ଆମେ ପରମେଶ୍ୱରଙ୍କୁ ଦେବା ପାଇଁ ଯତ୍ନବାନ ହେବା। ତାହେଲେ ଏହି ବର୍ଷ ଆମ ପାଇଁ ଆଶୀର୍ବାଦ ଆଉ ମଙ୍ଗଳର ବର୍ଷ ହେବ। ପ୍ରଭୁ ଏହି ବାକ୍ୟ ଦେଇ ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରଭୁଙ୍କୁ ପଦେ ଧନ୍ୟବାଦ ଦେବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମେ ମହାନ ଅଟ ପ୍ରଭୁ। ଏହି ନୂତନ ବର୍ଷରେ ତୁମେ ଆମମାନଙ୍କୁ ପଦାର୍ପଣ କରାଇଲ। କେବଳ ତାହା ନୁହେଁ, ଏହି ନୂତନ ବର୍ଷରେ ପ୍ରଭୁ ଆମେ ପ୍ରଥମ କାମ କଣ କରିବୁ ତାହା ମଧ୍ୟ ତୁମ ବାକ୍ୟ ଦ୍ୱାରା ଆଜି ଆମମାନଙ୍କୁ ସ୍ପଷ୍ଟ ଭାବରେ କହିଅଛ। ସେଥିପାଇଁ ପ୍ରଭୁ ଆମେ ତୁମକୁ ହୃଦୟ ସହିତ ଧନ୍ୟବାଦ ଦଉଛୁ। ପ୍ରଭୁ, ପ୍ରଥମରେ ଆମେ ତୁମକୁ ପ୍ରାଧାନ୍ୟ ଦେବୁ। ଏଥିପାଇଁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କର, ଦୟା କର।